ନମସ୍କାର। ଏକୋଇଶ ତାରିଖ ଦିନ ଜୁନ୍ ଏକୋଇଶରେ ରବିବାର ଦିନ ରାହୁଗ୍ରସ୍ତ ଚୂଡ଼ାମଣି ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି। ଏ ଯେଉଁ ସୂର୍ଯ୍ୟପରାଗ ହେଉଛି, ଏହାର ପ୍ରଭାବ ସମସ୍ତଙ୍କ ଉପରେ ବହୁତ ପ୍ରଭାବ ପକାଇବ। କାରଣ ଦୁଇଟା ଗ୍ରହଣ ସୂର୍ଯ୍ୟପରାଗ ଗୋଟିଏ ମାସ ଭିତରେ ହେଉଛି, ଯେଉଁଟାକି ଜୁନ୍ ପାଞ୍ଚରେ ଚନ୍ଦ୍ରଗ୍ରହଣ ହେଉଛି, ଜୁନ୍ ଏକୋଇଶରେ ସୂର୍ଯ୍ୟପରାଗ, ଜୁଲାଇ ପାଞ୍ଚରେ ହେଉଛି ଚନ୍ଦ୍ରଗ୍ରହଣ। ଏ ଦୁଇଟା ଚନ୍ଦ୍ରଗ୍ରହଣ ଦୃଶ୍ୟ ନାହିଁ ଭାରତକୁ, ସେଥିପାଇଁ କି ଆମେ ପାଳନ କରୁନୁ। କିନ୍ତୁ ପ୍ରଭାବିତ ହେଉଛି, କିନ୍ତୁ ଗ୍ରହଣ ଯେହେତୁ ଆମେ ଦେଖିପାରିବା, ଗ୍ରହଣ ଲାଗୁଛି, ଆର ପ୍ରଭାବ ହେଉଛି ଆଉ ବହୁତ ପ୍ରଭାବ କରିବ। ସ୍ପେଶାଲି ଏ ପରାଗ ବହୁତ ଇଫେକ୍ଟିଭ ହେବ, ଆଫେକ୍ଟ କରିବ ସମସ୍ତଙ୍କୁ, କାରଣ ଏ ମିଥୁନ ରାଶିରେ ହିଁ ହେଉଛି। ଆଉ ମିଥୁନ ରାଶିରେ ରାହୁ ବି ଅଛନ୍ତି, ଆଉ ରବି ବି ଅଛନ୍ତି। ରବି ରାହୁ ଯୋଗକୁ ଗ୍ରହଣ ଯୋଗ କୁହାଯାଏ। ପୁଣି ମିଥୁନ ରାଶିରେ ହିଁ ହେଉଛି ପରାଗ, ସୂର୍ଯ୍ୟପରାଗ ଲାଗୁଛି ମିଥୁନ ରାଶି ପାଇଁକି। ବହୁତ ମିଥୁନ ରାଶି, ମିଥୁନ ଲଗ୍ନ ପାଇଁକି, କର୍କଟ ରାଶି କର୍କଟ ଲଗ୍ନ ପାଇଁକି, ସିଂହ ରାଶି ସିଂହ ଲଗ୍ନ ପାଇଁକି, ବିଛା ରାଶି ବିଛା ଲଗ୍ନ ପାଇଁକି ଇ ବହୁତ ପ୍ରଭାବ ପକାଇବ। ତା ସହିତ ସମସ୍ତ ରାଶିର ବ୍ୟକ୍ତିମାନଙ୍କ ପାଇଁକି ମଧ୍ୟ ବହୁତ ପ୍ରଭାବ ପକାଇବ। ତୁଳା ରାଶି ତୁଳା ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଏମାନଙ୍କ ପାଇଁକି ତ ବହୁତ ପ୍ରଭାବ ପକାଇବ। ଏମିତି ବି ଯେଉଁମାନଙ୍କର ସୂର୍ଯ୍ୟପରାଗ ଲାଗି ସାରିଲା ପରେ ଲାଇଫରେ ବହୁତ ପ୍ରୋବ୍ଲେମ୍ ଆସୁଛି, ଆପଣ ଇମ୍ପେସେନ୍ସ ହୁଅନ୍ତୁ ନାହିଁ। କିଛି ବ୍ୟକ୍ତିଙ୍କର କିଛି ନେଗେଟିଭ ଥଟ୍ସ ଆସିବ, ନିଜକୁ ଡିଷ୍ଟ୍ରୟ କରିବା, ନିଜେ ଆଇସୋଲେସନ୍ ଫିଲ୍ କରିବା, କିଛି ବ୍ୟକ୍ତିଙ୍କର ସୁଇସାଇଡ଼ କରିବା ପାଇଁକି ମଧ୍ୟ ଟେଣ୍ଡେନ୍ସି ଆସିବ। ଏସବୁ କାର୍ଯ୍ୟ ଆଦୌ କରନ୍ତୁ ନାହିଁ। ଇଏ ଚେଞ୍ଜ ହେଇଯିବ, ବହୁତ ଚେଞ୍ଜ ହେଇଯିବ। ଯେମିତି ଆମର ବାତ୍ୟା ବନ୍ୟା ଯେତେବେଳେ ବାହାରେ ସବୁ କିଛି ଡିଜାଷ୍ଟର ହୁଏ, ସେତେବେଳେ ଆମେ ଘରେ ଚୁପଚାପ ରହିଯାଉ, ନେଚରକୁ ଆମେ ବରଦାସ୍ତ କରୁ, କାରଣ ଆମେ ନେଚରକୁ ନିଜେ ବି ସବୁ ବହୁତ ଟର୍ଚର କରିଛୁ। କିନ୍ତୁ ଇଏ ହେଉଛି ସୁପର ନେଚୁରାଲ ପ୍ରୋସେସ, ଆଉ ଆର ପ୍ରଭାବ ପଡ଼ିବ ସେଇମାନଙ୍କୁ ଯେଉଁମାନେ ସବୁ ଅନୈତିକ କାର୍ଯ୍ୟ କରନ୍ତି, ଅନ୍ୟକ ହାର୍ମ କରନ୍ତି, ରୁଟିନ୍ ଲାଇଫ୍ ଫଲୋ କରନ୍ତିନି, ଦିଶା ଅନିଷ୍ଠି ଥାନ୍ତି, ମିଥ୍ୟା ଅନ୍ୟାୟ ଥାନ୍ତି, ସେମାନଙ୍କୁ ଦଣ୍ଡ ମିଳିବ। ଯେଉଁମାନେ କରିଦେଇଛନ୍ତି ଆପଣଙ୍କୁ ଦଣ୍ଡ ମିଳିବ, ପ୍ରାରବ୍ଧ କଟିଯିବ, ଦଣ୍ଡ ମିଳିଲେ ଆପଣଙ୍କୁ କିଛି ଆପଣଙ୍କର ଦୂରେଇ ହେଇଗଲା, ଆକୁ ଅନିଷ୍ଠି ହେଇକି ବିୟର କରନ୍ତୁ। ଯେଉଁମାନେ ଖରାପ କାମ କରିନାହାନ୍ତି ଆଦୌ କରନ୍ତୁ ନାହିଁ। ଏସବୁ ମଝିରେ ମଝିରେ ସୁପର ନ୍ୟାଚୁରାଲର ଏସବୁ ପ୍ରଭାବ ଦେଇଥାଏ, କାରଣ ତାହାର ପୃଥିବୀ ତାକୁ ବାଲାନ୍ସ କରିବା ପାଇଁକି ଅଛି, ସେଥିପାଇଁ କି ଏସବୁ ହେଇଥାଏ। କେଉଁମାନଙ୍କୁ ଭଲ ହୁଏ, କେଉଁମାନଙ୍କୁ ଖରାପ ହୁଏ, ଯେଉଁମାନଙ୍କୁ ଭଲ ହେଲା ଯେ ଯେଉଁ ରାଶିକୁ ସବୁ ଭଲ ହେବ ତା ମାନେ ନାହିଁ, ଭଲ ଖରାପ ସମସ୍ତଙ୍କୁ ହେବ, ଆଉ ସେଇମାନଙ୍କୁ ବେଶୀ ଖରାପ ହେବ ଯେଉଁମାନେ ଲାଇଫରେ ପ୍ରିନ୍ସିପଲକୁ ଫଲୋ କରିନାହାନ୍ତି, ଧର୍ମ ସହିତ ରହିନାହାନ୍ତି, ଯେଉଁମାନେ ଖରାପ କର୍ମ କରିଛନ୍ତି ସେଇମାନଙ୍କର ନିଶ୍ଚୟ ଖରାପ ହେବ। ଯେଉଁଟାକି କିଛି ଆମର ଲାଇଫରେ ଖରାପ ହେଇଥାଏ ବହୁତ ଜଲ୍ଦି, କିଛି ଆର ଜନ୍ମରେ ହେଇଥାଏ, କିଛି ଡେରିରେ ହେଇଥାଏ। ଯାହା ବି ଆମ ସହିତ ଖରାପ ହେଉଛି, ଇଏ ହେଉଛି ଆମର ଏ ଖରାପ ହେବାର ଯେଉଁ କାରଣ, ଏ ଯେଉଁ କାର୍ଯ୍ୟ ଖରାପ ହେଉଛି ତାର ଏକ କାରଣ ଅଛି। କାରଣ ହେଉଛି ଆପଣ ସେଇଟାକୁ ଆନାଲିସିସ୍ କରନ୍ତୁ, ନ କରିବା ପାଇଁକି ଟ୍ରାଏ କରନ୍ତୁ, ଆଉ ଯେତିକ ବି କରିଯାଇଛନ୍ତି ତାକୁ ଭୋଗିବାକୁ ପଡ଼ିବ ଆପଣଙ୍କୁ, ସେଥିପାଇଁ କି ଭୟ କରନ୍ତୁ ନାହିଁ। ଆର ହେଉଛି ପ୍ରତିକାର କିଛି କରିବେ, ଶରଣାପନ୍ନ ଭଗବାନଙ୍କ ପାଖରେ ହୁଅନ୍ତୁ, ନିଜକୁ ଅନୁତାପ କରନ୍ତୁ, ଆଉ ଭୁଲ କରିବା ନ କରିବା ପାଇଁକି, ମିଷ୍ଟେକ୍ ନ କରିବା ପାଇଁକି, ଜୀବେ ଦୟା ଆମର ହିନ୍ଦୁ ଧର୍ମର ଅଛି, ଜୀବମାନଙ୍କୁ ଦୟା କରନ୍ତୁ, ଅନ୍ୟସରି କିଛି ଅନ୍ୟର ହାର୍ମ କରନ୍ତୁନି। ବୃକ୍ଷ ଜଗତ ହେଲେ ମଧ୍ୟ ସେ ବି ଲାଇଫ୍ ଅଛି ତାର, ଏ କଥା କହିପାରିବନି। ଗ୍ରହଣ ଲାଗିବା ସମୟରେ ଆପଣ କ'ଣ କ'ଣ କରିବେ ମୁଁ ଆପଣଙ୍କୁ ସେହି ବିଷୟରେ କିଛି କହିବାକୁ ଅଛି। ଫାର୍ଷ୍ଟ ମନେ ରଖନ୍ତୁ, ଗ୍ରହଣ ଲାଗୁଛି 21 ତାରିଖ ଦିନ ସକାଳ 10:38, ଗ୍ରହଣର ମଧ୍ୟମ ସମୟ ହେଉଛି 12:25, ସର୍ବମୁଖ୍ୟ ହେଉଛି 2:09। ଏଇ 3:31, ଏଇ ଅବଧି ଭିତରେ ଆପଣ କିଛି ଖାଦ୍ୟ ଖାଆନ୍ତୁନି, ପେଟକୁ ଖାଲି ରଖନ୍ତୁ, ପାଣି ବି ପିଅନ୍ତୁନି,
ଏହି ସମୟରେ ଆପଣ ମନ୍ତ୍ର ଜପ କରିବେ। ଯେଉଁମାନେ ଛୋଟ ପିଲା, ବାଳକ, ବୃଦ୍ଧ ଲୋକ, ଯେଉଁମାନେ ପ୍ରେଗନେନ୍ସ ଅଛି, ସେମାନଙ୍କର ଖାଦ୍ୟ ଖାଇପାରିବେ ଆଉ ଲିକ୍ୱିଡ଼ ଖାଆନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ହାଣ୍ଡି ଛାଡ଼ ଆସିଯାଉଛି ଶନିବାର ଦିନ 10:38। 10:38ରୁ ଦେବ କାର୍ଯ୍ୟ କରିବେ ନାହିଁ, ହେଭି ଖାଦ୍ୟ ଖାଇବେ ନାହିଁ। ସକାଳୁ ଆପଣ କିଛି ଡ୍ରାଇ ଫ୍ରୁଟ୍ ଖାଇଦିଅନ୍ତୁ, ଯେତେ ଲାଇଟ୍ ଖାଦ୍ୟ ଖାଇବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଆଉ ସୂର୍ଯ୍ୟ ପରାଗ ଯେଉଁ ଲାଗୁଛି ସେହି ସମୟରେ ତ ଆଦୌ ଖାଇବେନି। ଆପଣ କ'ଣ କରିବେ, ସେହି ସମୟରେ ତେଲ ଆଗରୁ ରେଡ଼ି କରିଥିବେ, ତେଲ ଡିପଟି ଜଳେଇ ଦେବେ। ଏହି ସମୟରେ ଯେଉଁ ମନ୍ତ୍ର ଜପ କରିବେ ବହୁତ ପାୱାର ହୋଇଥାଏ, ରାହୁଙ୍କର ବହୁତ ପାୱାର ହୋଇଥାଏ। ଆପଣ ପ୍ରଥମେ ଦୀପ ଜାଳିବେ, ଦୀପ ଜାଳିକି ଆପଣ ପୂର୍ବମୁଖା ହୋଇକି ବସିବେ, ବସିକି ଓଁ ଗଂ ଗଣପତି ନାମ 108ଥର ଜପ କରିବେ। ତାପରେ ଆପଣ ସବୁ ନବଗ୍ରହଙ୍କର ବୀଜ ମନ୍ତ୍ର 108ଥର ଜପ କରିଦେବେ। ଦୁର୍ଗା ମାଆଙ୍କ ମନ୍ତ୍ର ଜପ କରିବେ, ଡେଲି ଯେଉଁ ମନ୍ତ୍ର ପଢ଼ନ୍ତି ସେଇ ମନ୍ତ୍ର ଜପ କରିବେ। ଲାଷ୍ଟକୁ ଆପଣ ଓଁ ରାଂ ରାହୁବେ ନାମ, ତା ସହିତ ସାଙ୍ଗେ ସାଙ୍ଗେ ଓଁ କେଁ କେତବେ ନାମ ଏହି ମନ୍ତ୍ରକୁ ଜପ କରିବେ। ଆପଣ ରବି ନାରାୟଣଙ୍କର ଗାୟତ୍ରୀ ମଧ୍ୟ ପାଠ କରିବେ। ଯେତେ ମନ୍ତ୍ର ଆପଣ ଜାଣିଛନ୍ତି ସବୁ ମନ୍ତ୍ରକୁ ପାଠ କରିପାରିବେ। ଶ୍ରୀ ସୂକ୍ତମ୍ ଏହି ସମୟରେ ଗ୍ରହଣ ଲାଗିଥିବା ସମୟରେ ଆପଣ ପଢ଼ନ୍ତୁ ନାହିଁ, ଆପଣ ଓଁ ଖାଲି ବୀଜ ମନ୍ତ୍ର ଜପ କରନ୍ତୁ। ଓଁ ଶ୍ରୀଂ ଶ୍ରିଏ ନମ ମନ୍ତ୍ର ମଧ୍ୟ ଜପ କରନ୍ତୁ। ବିଦ୍ୟାର୍ଥୀମାନେ ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ଯେଉଁମାନଙ୍କର କାଳସର୍ପର ଜାତକ, ଇଏ ହେଉଛି ସବୁଠୁ ପାୱାରଫୁଲ୍ ସମୟ, ସ୍ପେଶାଲି କାଳସର୍ପର ବ୍ୟକ୍ତିମାନଙ୍କ ପାଇଁକି। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି ଆପଣ ନବନାଗ ସ୍ତୋତ୍ର ସର୍ପସୂକ୍ତ ପାଠ କରନ୍ତୁ। ଓଁ ସର୍ପ ଦେବାୟ ନମଃ ଏହି ମନ୍ତ୍ରକୁ 108ଥର ଜପ କରନ୍ତୁ। ଆପଣଙ୍କର ଯେଉଁ କାଳସର୍ପ ଅଛି, ଅନନ୍ତ, ବାସୁକି, ଶେଷନାଗ, କିମ୍ବା ଆପଣଙ୍କର କମ୍ବଳ ଅଛି, ଧୃତରାଷ୍ଟ୍ର, ଯେଉଁ ସର୍ପ ଅଛି ସେଇ ସର୍ପଙ୍କର ନାମରେ ଆପଣ ଅଧିକ ମନ୍ତ୍ର ଜପ କରନ୍ତୁ। ତା ସହିତ ଆପଣ ଡେଲି ଯାହା ପଢ଼ନ୍ତି ଗୀତା ମଧ୍ୟ ପାଠ କରିପାରିବେ, ବିଭିନ୍ନ ମନ୍ତ୍ର ପଢ଼ନ୍ତୁ। ମନ୍ତ୍ର ପଢ଼ିବା ସହିତ ଦାନ ହେଉଛି ବହୁତ ପୁଣ୍ୟ ହୋଇଥାଏ। ଏଇ କାଳ ଗ୍ରହଣ ସୂର୍ଯ୍ୟପରାଗ ଲାଗିସାରିଲା ପରେ ନିଶ୍ଚୟ କିଛି ଗରିବ ଲୋକଙ୍କୁ, କୁକୁର, ଚଢ଼େଇ, ପଶୁ ପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ, କିଛି ଦାନ କରନ୍ତୁ, ସ୍ନାନ କରନ୍ତୁ। ସ୍ନାନ କରିସାରିକି ଘର ଦ୍ୱାରକୁ ଗଙ୍ଗା ଜଳ, ଗୋବର, ଲୁଣ ପାଣିରେ ସବୁ ଛିଡ଼ିକାଇ ଦିଅନ୍ତୁ, ଦୁଆର ମୁହଁକୁ ଧୋଇ ଦିଅନ୍ତୁ, ପୁଣି ପୁନଃ ତେଲ ଦୀପ ଜାଳନ୍ତୁ, ମୁଣ୍ଡ ଧୋଇକି ଭଲ ଭାବରେ ଗାଧାନ୍ତୁ। ଯଦି ବି ନ ଗାଧୋଇ ପାରୁଛନ୍ତି, ଆଟଲିଷ୍ଟ ଗଙ୍ଗା ଜଳ ଲୁଣ ପାଣି ଛିଞ୍ଚି ହୁଅନ୍ତୁ। ଆପଣଙ୍କର ପୂଜା ପାଠ ଯାହା କରିବା କଥା କରନ୍ତୁ, ସକାଳୁ ପୂଜା କରିନଥିବେ। ଆପଣ ଏହି ସମୟରେ ଯେଉଁ ମନ୍ତ୍ର ଜପ କରୁଛନ୍ତି, ମନ୍ତ୍ର ଜପ ସରିଲା ପରେ ଯେଉଁ ଆସନରେ ବସିଥିଲେ ସେ ଆସନକୁ ଧୋଇଦେବେ, ତା ସହିତ ଆପଣଙ୍କର ବସ୍ତ୍ରକୁ ଧୋଇବେ ଆଉ ସ୍ନାନ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ମନ୍ତ୍ର ଜପ ସହିତ ଆପଣ ଯେତେ ଦାନ କରିବେ, ଦାନର ବହୁତ ମୂଲ୍ୟ ମିଳିଥାଏ। ତା ସହିତ ଆପଣ ଖାଦ୍ୟ ମଧ୍ୟ ପେଟକୁ ପୁରା ଫାଙ୍କା ରଖନ୍ତୁ। ଯଦି ବି ରହିପାରୁନାହାନ୍ତି, କିଛି ଖାଦ୍ୟ ଖାଇବାକୁ ଆପଣ ଚାହୁଁଛନ୍ତି, ଖାଦ୍ୟ ଖାଇବା ପାଇଁକି ଭୋକ ହେଉଛି ଯଦି, ତାହେଲେ ଆପଣ ଲିକ୍ୱିଡ଼ ରିଲେଟେଡ଼୍ କିଛି ଖାଦ୍ୟ ଗ୍ରହଣ କରିପାରିବେ। ହେଭି ଫୁଡ଼୍ ଖାଆନ୍ତୁ ନାହିଁ, ଆଉ ଆଇଁଷ ଆଦୌ ଖାଇବେ ନାହିଁ। କିଛି ନିଜ ଘରର ଯେଉଁ ଖାଦ୍ୟର ଫାଷ୍ଟ ରୋଷେଇ ହେବ, ଯେଉଁ ସେଇ ରୋଷେଇର ଖାଦ୍ୟରୁ କିଛି ଅଂଶ ଆପଣ ଚଢ଼େଇମାନଙ୍କୁ, ଗାଈମାନଙ୍କୁ ଦେବା ପାଇଁକି ଚେଷ୍ଟା କରିବେ। ଇଏ ବି ଶୁଭପ୍ରଦ ଆପଣଙ୍କ ପାଇଁକି ହେବ। ସମସ୍ତ ରାଶିର ବ୍ୟକ୍ତିମାନେ ଆପଣଙ୍କର ନିଜ ରାଶିର ଗ୍ରହଙ୍କର ବୀଜ ମନ୍ତ୍ର ଜପ କରିବେ, ଇଷ୍ଟ ଦେବଙ୍କୁ ଜପ କରିବେ। ତାପରେ ଯେତେ ମନ୍ତ୍ର ଜପ କରିପାରିବେ ଏଇ ମନ୍ତ୍ର ଜପର ବହୁ ଶୁଭ ଫଳ ପ୍ରାପ୍ତି ହୁଏ। ଯେଉଁ ମହାଦଶା ଚାଲିଛି ସେଇ ମହାଦଶାଙ୍କର ମନ୍ତ୍ର ଜପ କରିବେ। ଯଦି ଆପଣଙ୍କର କିଛି ମହାଦଶା ଖରାପ, ଅନ୍ତର୍ଦଶା କିମ୍ବା ପ୍ରତ୍ୟନ୍ତର ଦଶା ଯଦି କିଛି ଖରାପ ଚାଲିଛି, ସେହି ଗ୍ରହଙ୍କର ଅଧିକ ମନ୍ତ୍ର ଜପ କରନ୍ତୁ। ତାହା ସହିତ ଆପଣ କିଛି ସମୟ ଆଖି ବନ୍ଦ କରିକି ରାହୁଦେବଙ୍କୁ ପ୍ରାର୍ଥନା କରନ୍ତୁ। ରାହୁଦେବ ମୋତେ କ୍ଷମା ଦିଅନ୍ତୁ, କଲ୍ୟାଣ କରନ୍ତୁ, ମୋର ପ୍ରାରବ୍ଧର କିଛି କୁକର୍ମ ଯଦି କରିଛି ତା ଦେହରୁ ମୋତେ ବାହାରିବା ପାଇଁକି ମୁକ୍ତି ଦିଅନ୍ତୁ। ଏହିଭଳି ପ୍ରାର୍ଥନା କରନ୍ତୁ। ଯେତେବେଳେ ଲାଗିସାରିଲା ମନ୍ତ୍ର ଜପ ସରିଲେ, ତାପରେ ସ୍ନାନ ପରେ ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ, କ୍ଷୀର, କିଛି ଗୁଡ଼, କିଛି ସିନ୍ଦୁର, ଲାଲ ଫୁଲ,
ଦେଇକି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଚଢ଼େଇବେ, ଦୀପର ଅର୍ପଣ କରିବେ, ଗାୟତ୍ରୀ ପାଠ କରିବେ। ଏଇ କଥା କରନ୍ତୁ, ଆପଣଙ୍କର ପଜିଟିଭ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଏ ଯେଉଁ ସୂର୍ଯ୍ୟ ପରାଗ ଲାଗିଛି, ଏ ସୂର୍ଯ୍ୟ ପରାଗ ହେଉଛି ବହୁତ ଇଫେକ୍ଟ ପକାଇବ ଯେଉଁମାନଙ୍କର, ଯଦି ପରେ କିଛି ବହୁତ ଡିଷ୍ଟର୍ବ ହେଉଛି, ମାଇଣ୍ଡ କିଛି ଡ୍ୟାମେଜ୍ ହେଉଛି, କିଛି ଲସ୍ ହେଉଛି, ଆପଣ ରୁଦ୍ରାଭିଷେକ କରିବେ, ତା ସହିତ ମହାମୃତ୍ୟୁଞ୍ଜୟ ପାଠ କରିବେ, ଚନ୍ଦନ ପଇଡ଼ ଜଳ କୁ ଶିବ ଭଗବାନଙ୍କୁ ଅର୍ପଣ କରିକି ଶନିବାରେ କିଛିଟା ଶନିବାରେ ପୂଜା କରିଦିଅନ୍ତୁ। ଆପଣଙ୍କର ଗ୍ରହଣର ଯେଉଁ ନେଗେଟିଭ ଇଫେକ୍ଟ ହେଇଛି, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ଏ ପ୍ରୋବ୍ଲେମ୍ରୁ କିଛି ମୁକ୍ତି ଆପଣଙ୍କୁ ମିଳିବ ବା କିଛି ଉପାୟ ଆପଣ ପାଇଯିବେ। ବୁଧ ଗ୍ରହ ମଧ୍ୟ ବକ୍ର ହେଉଛନ୍ତି। 19 ଜୁନରୁ 11 ଜୁଲାଇ ପର୍ଯ୍ୟନ୍ତ ଏହି ସମୟରେ କମ୍ୟୁନିକେସନର ବହୁତ ପ୍ରୋବ୍ଲେମ୍ ହୋଇଯିବ। SMS ଜଣକୁ ଦେବାକୁ ଚାହୁଁଛ, ଆଉ କାହା ପାଖରେ SMS ପହଞ୍ଚିବ? ଏହି ସମୟରେ ଯଦି କିଛି ଜବ୍ ତ ଛାଡ଼ିବା କଥା ନୁହେଁ, ଆଉ ଜଏନ୍ କରିବା କଥା ଯଦି ଆସୁଛି, ଯଦି ବି ଛାଡ଼ି ଦେଇଛନ୍ତି କିଛି ମିଳୁଛି, ଜଏନ୍ କରିବା ପୂର୍ବରୁ ଆପଣ ଅଫର୍ ଲେଟର୍କୁ ବହୁତ ଭଲ ଭାବରେ ପଢ଼ି ନିଅନ୍ତୁ। କେଉଁ କ୍ରାଇଟେରିଆ ଥିବ ଯେଉଁଟାକି ଆପଣ ଛାଡ଼ିଦେବେ, ଜବ୍ ଜଏନ୍ କଲାପରେ ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ଆସିବ। ମେଲ୍ରେ ବି ମଧ୍ୟ ବହୁତ ପ୍ରୋବ୍ଲେମ୍ ରହିବ ଏହି ସମୟରେ। ବ୍ୟାଙ୍କର ବି ପ୍ରୋବ୍ଲେମ୍ ହେବ, ଫାଇନାନ୍ସିଆଲ ସବୁ ଷ୍ଟପ୍ ହୋଇଯିବ, ଫାଇନାନ୍ସିଆଲ ଡିଲ୍ସ ଷ୍ଟପ୍ ହୋଇଯିବ, ସେୟାର ମାର୍କେଟର ପ୍ରୋବ୍ଲେମ୍ ଆସିବ, ଫୋନ୍ ତ ବହୁତ ସବୁ ଖରାପ ହେବ ଏଇ ସମୟରେ। କାହାକୁ କଣ୍ଟାକ୍ଟ କରିବାକୁ ଚାହୁଁଥିବେ, କଣ୍ଟାକ୍ଟ କରିହେବନି। ଯେତେ ସବୁ ଆମର ନେଟୱାର୍କିଂ, କମ୍ୟୁନିକେସନ୍, ଏହିସବୁ ରିଲେଟେଡ଼୍ ଏହି ସମୟରେ ବହୁତ ପ୍ରୋବ୍ଲେମ୍ ହୋଇଯିବ। ଆଉ ଆପଣ ଏହି ସମୟରେ ଫୋନ୍ ସହିତ, ଫୋନ୍କୁ ନେଇକି ବହୁତ ଇରିଟେଟ୍ ହେବେ, କଷ୍ଟ ହେବେ, ଫୋନ୍ ବହୁତ ଲୋକଙ୍କର ପଡ଼ିକି ଭାଙ୍ଗିଯିବ ମଧ୍ୟ। ଆଉ ଫୋନ୍ ଦ୍ୱାରା ବହୁତ ଡିଷ୍ଟର୍ବ ହେବେ, ଅନେସେସରି ଟାଇମ୍ ୱେଷ୍ଟ କରିବା ଏହିସବୁ ଚାଲିବ। ତା ସହିତ ସବୁ ଅନଲାଇନ୍ରେ ଯେଉଁ ସବୁ କାମ ଯେଉଁଗୁଡ଼ାକ ହେଉଥିଲା ବହୁତ ଭଲ ଭାବରେ ହେଉଥିଲା, ସେ ମଧ୍ୟ ଏହି ସମୟରେ ବହୁତ ଡିଷ୍ଟର୍ବ ରହିବ। ଆଉ ଫାଇନାନ୍ସିଆଲ ସବୁ ଡିଲ୍ ତ ଏହି ସମୟରେ ତ ହେବନି, ଯେହେତୁ ପ୍ରୋବ୍ଲେମ୍ ଅଛି। ଯଦି ବି ଆପଣ କିଛି ଫାଇନାନ୍ସିଆଲ ଡିଲ୍ କରୁଛନ୍ତି, ଦେଖିକି କିଛି କରନ୍ତୁ, ଡିଲ୍ର ବି ମଧ୍ୟ ପ୍ରୋବ୍ଲେମ୍ ହେବ, ପଇସା ଗଣିବାରେ କିଛି କାଉଣ୍ଟିଂ କରିବାରେ ପ୍ରୋବ୍ଲେମ୍ ଆସିବ। ବୁଧ ତ ବକ୍ର ଅଛନ୍ତି, ଶୁକ୍ର ମଧ୍ୟ ବକ୍ର ଅଛନ୍ତି, ଏଣୁ ବୁଧ ଶୁକ୍ର ବକ୍ରଙ୍କ ସହିତ ଶନି ବି ଦେବ ବି ବକ୍ର ଅଛନ୍ତି, ବୃହସ୍ପତି ବକ୍ର ଅଛନ୍ତି। ଏହି ସମୟରେ ମେଲ୍ ବାଉନ୍ସ ହେବ, କିଛି ପ୍ରଡ଼କ୍ଟ ଯଦି ଲଞ୍ଚ କରିବେ ଇଏ ବି ମଧ୍ୟ ପ୍ରୋବ୍ଲେମ୍ ହେବ। କିଛି ଜଲ୍ଦି ଜଲ୍ଦବାଜିରେ କିଛି ବ୍ୟସ୍ତ ହୋଇକି କୌଣସି କିଛି ଇନଭେଷ୍ଟମେଣ୍ଟ କାମ ଏହିସବୁ କରନ୍ତୁ ନାହିଁ। ଏହି ସମୟରେ କ'ଣ କରିବେ, ପୁରୁଣା କ୍ଲାଏଣ୍ଟଙ୍କ ସହିତ ଯଦି ଆପଣ କଣ୍ଟାକ୍ଟ କରନ୍ତୁ, ଯଦି ଜବ୍ର ପ୍ରୋବ୍ଲେମ୍ ହେଉଛି ପୁରୁଣା ବସ୍ଙ୍କ ସହିତ ମଧ୍ୟ କନେକ୍ଟ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ପୁରୁଣା କାମକୁ ରିଷ୍ଟାର୍ଟ କରନ୍ତୁ। ଏହିସବୁ କଲେ ଆପଣଙ୍କୁ କିଛି କ୍ୟାରିୟର ବା କାମ ସମ୍ବନ୍ଧିତ କିଛି ଲାଭ ମିଳିବ, ପୁରୁଣା କାମକୁ ରିଷ୍ଟାର୍ଟ ମଧ୍ୟ କରିପାରିବେ। ଆଉ ହେଉଛି ଆପଣ ଏହି ସମୟରେ ନିଜର ପେପର ଫାଇଲ୍କୁ ସବୁ ସଜାଡ଼ନ୍ତୁ, ଫୋନ୍କୁ କ୍ଲିନ୍ କରନ୍ତୁ, ଫୋନ୍ରେ ସବୁ ବହୁତ ଡାଟା ରଖିଛନ୍ତି, ଲ୍ୟାପଟପ୍ରେ ଯେଉଁ ବହୁତ ଡାଟା ରଖିଛନ୍ତି ଆକୁ କ୍ଲିନ୍ କରନ୍ତୁ। ଏହି ସମୟରେ ବହୁତ ମାସିଭ୍ ଟ୍ରାନ୍ସଫର୍ମେସନ୍ ମଧ୍ୟ ହେବ। ଆଉ ଆପଣ ଯେଉଁ କ'ଣ ସବୁ ଆଚିଭ୍ କରିଥିଲେ ବହୁତ ଆଗରୁ, ସେକୁ ସବୁ ମନେ ପକାନ୍ତୁ, ରିଚାର୍ଜ ହେବେ, କିଛି ପୁରୁଣା କାମକୁ ନେଇକି ଆପଣ ଯେଉଁ ଗୋଲ୍ ସବୁ କରିଥିଲେ ସେ ଗୋଲ୍କୁ ଯିବା ପାଇଁକି ଆପଣ ତାକୁ ରଖିଦେଇକି ଅଲଗା କାମରେ ବିଜି ଥିଲେ, ଏବେ ଏଇଖିଣି ସେ ଗୋଲ୍କୁ ଆପଣ ମନେ ପକାନ୍ତୁ, ତା ସେ ଯିବା ପାଇଁକି କିଛି ପ୍ଲାନିଂ କରନ୍ତୁ। ହଁ, ଏହି ସମୟରେ ଯେହେତୁ ଶୁକ୍ର ରେଟ୍ରୋ ଅଛନ୍ତି, ଅନେସେସରି ରିଲେସନ୍ ସବୁ କଟିଯିବ, ଯେଉଁଟା ଭଲ ରିଲେସନ୍ ସେ ହିଁ ରହିବ, ଫେକ୍ ରିଲେସନ୍ କଟିଯିବ। ହେଲ୍ଥର ବହୁତ କେୟାର ନିଅନ୍ତୁ, ଏବେ ହେଲ୍ଥ ପ୍ରୋବ୍ଲେମ୍ ହେବ, ବହୁତ ଲୋକଙ୍କର ନର୍ଭ ପ୍ରୋବ୍ଲେମ୍, ଘୋଳା ବିନ୍ଧା, ପେଟର ପ୍ରୋବ୍ଲେମ୍, ଏହିସବୁ ସ୍କିନ୍ ପ୍ରୋବ୍ଲେମ୍ ଏହିସବୁ ଆସିବ, ଏଣୁ ହେଲ୍ଥର ମଧ୍ୟ ଏହି ସମୟରେ କେୟାର ନିଅନ୍ତୁ। ଏହି ସମୟରେ ବହୁତ ବଡ଼ ବଡ଼ ଲୋକ ମଧ୍ୟ ଡାଉନ୍ ହେବେ,
କାରଣ ସିଷ୍ଟମ୍ ସବୁ ଚେଞ୍ଜ ହେଉଛି। ଯେଉଁ ସବୁ ପାୱାର ବହୁତ ଲୋକଙ୍କର ଥିଲେ, ଯେଉଁ ସିଓ ବହୁତ ବଡ଼ ବଡ଼ ଷ୍ଟାର ମାନଙ୍କର, ଫିଲ୍ମ ଷ୍ଟାର ମାନେ ଯେଉଁଟା ସବୁ ବଡ଼ ବଡ଼ ଥିଲେ, ଏବେ ସବୁ ସମସ୍ତେ ସମାନ ହେଇଯିବେ। ସବୁ ବଡ଼ ବଡ଼ ଷ୍ଟାର ମଧ୍ୟ ୟୁଟ୍ୟୁବରେ ଆସିବେ, ତାଙ୍କର ବଡ଼ ବଡ଼ ଫିଲ୍ମ ମଧ୍ୟ ଅନଲାଇନ୍ରେ ଲଞ୍ଚ ହେବ। ଏଣୁ ଯେଉଁମାନେ ଗୋଟେ ସାଧାରଣ ପିଲା, ସେ ଯେମିତି ୟୁଟ୍ୟୁବରେ ଦେଉଛି, ବଡ଼ ବଡ଼ ଷ୍ଟାର ମଧ୍ୟ ଆସିବେ। ଏବେ ଏଇକ୍ଷଣି ଗର୍ବ ଅହଙ୍କାର ସବୁ ବହୁତ ଲୋକଙ୍କର ଦୂର ହେବ, ସମସ୍ତେ ସମାନ, କେତେଟା ପଏଣ୍ଟରେ ସମସ୍ତେ ଧନୀ ଗରିବ ସମସ୍ତେ ସମାନ ହେବେ। ଏବେ ଯେଉଁମାନେ ସବୁ ବହୁତ ବଡ଼ ବଡ଼ କାମ କରୁଥିଲେ, ଯେଉଁମାନେ ପ୍ରତି ଲୋକ ଯେଉଁମାନେ ସବୁ କ୍ୟାରିୟର ବଡ଼ ବଡ଼ କାମ ପାଇଁକି ସବୁବେଳେ ଧାଁ ଧପଡ଼ କରୁଥିଲେ, ଏବେ ଏଇଖିଣି ରେଟ୍ରୋ ହେଇଛନ୍ତି, ଯେତେ ସବୁ ଗ୍ରହ ଛୋଟ ଛୋଟ କାମ କରିବାକୁ ପଡ଼ିବ। ନେଚର ଶିଖେଇଦେବ ଯେ ତୁମର ଘରଦ୍ୱାର କ୍ଲିନ୍ କର, ଫୋନକୁ ସବୁ କ୍ଲିନ୍ ରଖ, ଆପଣ ଡାଟାକୁ ସବୁ ରଖ, ବସ୍ତ୍ର ଘରର ସବୁ ଆସବାବପତ୍ର ତାକୁ ବି ଠିକ୍ ଜାଗାରେ ରଖ। ଯେଉଁ ଛୋଟ ଛୋଟ ଫ୍ୟାମିଲି ଲାଇଫରେ ସବୁ ଯାହା କରିବାକୁ ଅଛି ଆମକୁ, ଆମ ପରିବାରର ଏଇ କାମକୁ ସବୁ, ଯେଉଁ ସବୁ କାମକୁ ଆମକୁ ବହୁତ ଦରକାର, ଆମେ କେବେ କରୁନା, ସେଇ କାମ ସବୁ କରିବା ପାଇଁକି ନେଚର ବାଧ୍ୟ କରିବ କରିବ ଏଇଟା ଯଦି, କାରଣ ଆମର କ୍ୟାରିୟର ହେଉଛି 10th ହାଉସ୍, ଯେହେତୁ ତା'ର ଅପୋଜିଟ୍ ହେଉଛି 4th ହାଉସ୍। 4th ହାଉସ୍ ଫ୍ୟାମିଲି ଘର ଦ୍ୱାର, ଏଇ କାମକୁ ବହୁତ ଲୋକ କରନ୍ତିନି ଆଦୌ। ଏବେ ଏଇଖିଣି ସମସ୍ତେ ଯେତେ ବଡ଼ ଧନୀ ହଉ ସମସ୍ତେ କରିବେ, ଯେହେତୁ ଶନି ରେଟ୍ରେ ଅଛନ୍ତି, ଭଲ କର୍ମଚାରୀ ବି ମିଳିବେନି। ଏଣୁ ସବୁ କାମକୁ କରିବା ପାଇଁକି, ଶିଖିବା ପାଇଁକି ନେଚର ଇଣ୍ଡିକେସନ୍ କରୁଛି, ଏଇସବୁ କାମ କରନ୍ତୁ, ଆଗକୁ ଆପଣଙ୍କୁ କିଛି ବହୁତ ଭଲ ମିଳିବ। ନଚେତ ଆପଣ କିଛି ଶିଖିପାରିଲେନି, ପୁଣି କେବେ ଆପଣଙ୍କୁ ଦଣ୍ଡ ମିଳିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।